ଆଉ କର୍ତ୍ତବ୍ୟ କରି ଆଖି ଆଗରୁ ତମମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଅଧିକାର ବି ଅଛି। ଆଉ ଜଣେ ନେଇଯିବ 4000 କୋଟି, ରୋଜଗାର କରି ପଳେଇବ। କର୍ମୀ, ନିରୀହ କର୍ମୀ ଖାଇବାକୁ ପଇସା ପାଉନାହାନ୍ତି। ସଂତୃପ୍ତି ମିଶ୍ରଙ୍କୁ କାହିଁକି ଆପଣ ବିରୋଧ କରୁଛନ୍ତି? ବିରୋଧ ନାଇଁ, ବିରୋଧ ହଉଛି ଯେ ଦଳ ପାଇଁ କରିଛନ୍ତି, ଦିଅନ୍ତୁ। ଶୁଣିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଲି ଯେ ଦିଆଯାଉଛି। ଦଳର ଯିଏ କର୍ତ୍ତବ୍ୟ କରିଥିବ, ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯୋଉମାନେ ଜିତିଛନ୍ତି, ଯାହାଙ୍କର ଆଇଡିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କେଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କୋଉଠି ଗୋଟେ କାହା ନାଁରେ ରହିଯାଇଛି। ମୋର ସେ ଫିଲିଙ୍ଗସ୍ ଆସିଛି ବୋଲି କହୁଛି। ଦଳର ଯୋଉ ଟଙ୍କା ଅଛି, ବିଜୁ ଜନତା ଦଳର, ଆପଣମାନେ ଶୁଣିବେ ଆଉ ମାସେ ଦେଢ଼ ମାସ ପରେ ଇଏ ଗୋଟେ ବି ହଡପ ହେଇ ପଳେଇଥିବ। ମତେ ସେଇଟା ବାଧିଛି ବୋଲି ସେ କଥା କହୁଛି, ଅନ୍ୟ କିଛି ନାହିଁ। ଦଳ ପାଇଁ ଯଥେଷ୍ଟ କର୍ତ୍ତବ୍ୟ, ଯାହା ନା କହିବେ ଆପଣ, ତାଙ୍କଠୁ ଯଥେଷ୍ଟ କର୍ତ୍ତବ୍ୟ କରିଥିବି। ଦଳ ମଧ୍ୟ ଯାହା କରିଛନ୍ତି, ସେ କଥା ଆପଣମାନଙ୍କୁ ପ୍ରକାଶ କରିହେବ ନାହିଁ। ଦଳର କିଛି ନେତୃତ୍ୱ ବୁଲୁଛନ୍ତି, ସେମାନଙ୍କ ପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ନାଇଁ ନାଇଁ, ଯାଇଥିଲି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରି ଏ କଥା କହିଛି। ତା ଭିତରେ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ମୋ ସିସା ବି ତୋଡ଼ି ଦେଇଥିଲେ ଏ ଲୋକ। ଏଇଟା ଆଜି ଆପଣମାନଙ୍କ ଆଗରେ କ୍ଲିଅର କରୁଛି। ଦଳର ଗୋଟିଏ କ୍ଷତି ପ୍ରଭାତ ବିଶ୍ୱାଳ କରିନାହିଁ। ଦଳ ସହି ନପାରି ବହୁତ କ୍ଷତି କରିଛି।